ନମସ୍କାର ସାଙ୍ଗମାନେ, ମୋ ବୋଉ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଦେଖନ୍ତୁ, ମୁଁ ଆଜି କଙ୍କଡ଼ା ଝୋଳ କେମିତି ବନାଉଛି। ପ୍ରଥମେ ତେଲ ପକାଇଲି, ତାପରେ ଜିରା, ଜିରା ପରେ ଟିକେ ଆମର ଖଡ଼ି ମସଲା ଟିକେ ପକାଇଲି, ତାପରେ ପକାଇଲି ପିଆଜ। ସେଇଟାକୁ ଭଲସେ ଭାଜିଦେବି। ଖାଡ଼ି ମସଲାରେ ପକାଇଲି ଗୋଟେ ଲବଙ୍ଗ, ଗୋଟେ ତେଜପତ୍ର, ଗୋଟେ ଅଳେଇଚ, ଗୋଟେ ଗୁଜୁରାତି। ଦେଖନ୍ତୁ, ସବୁ ଟିକେ ଟିକେ ପକାଇକି ତାପରେ ପିଆଜ ପକାଇଲି। ପିଆଜ ସେସବୁ ଯାକ ଭଲସେ ଘାଣ୍ଟି ଦେବି। ଭଲ ରଙ୍ଗ ହେଇଗଲେ, ପୁରା କଲର୍ ଆସିଲେ, ତାପରେ କଙ୍କଡ଼ା ଏପଟେ ସଫା କରିକି ରଖିଛି, ତାକୁ ବି ତେଲ ପକାଇ ଟିକେ। ମୋର ପିଆଜ ଭଲସେ କଷି ହେଇଗଲା, ତାପରେ ଅଦା ରସୁଣ ପେଷ୍ଟ ପକାଇଦେଲି। ଅଦା ରସୁଣ ପେଷ୍ଟ ବି ଭଲସେ କଷିଦେଲି। ଦେଖନ୍ତୁ, ବଢ଼ିଆ ସେ କଷିଲେ ସେଇଟା ଟିକେ ଟେଷ୍ଟ ଆସିବ। ରଙ୍ଗ କି ଭଲସେ କଷିବେ। ଅଦା ରସୁଣ ପେଷ୍ଟ, ପିଆଜ ସବୁ ପକାଇଲା ପରେ ମସଲାଟାକୁ ଭଲସେ କଷିଲେ ତା'ର ତେଲଟା ପୁରା ମସଲାରୁ ଛାଡ଼ିଯାଏ। ଛାଡ଼ିଲେ ସେଇଟା ଭଲସେ ଟେଷ୍ଟ ଲାଗିବ। ଦେଖନ୍ତୁ, ତାପରେ ମୁଁ ହଳଦୀ ଗୁଣ୍ଡ ପକାଇଲି। ହଳଦୀ ଗୁଣ୍ଡ ପକାଇକି ଟିକେ କଷିଲି। ତାପରେ ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଲି 2 ଚାମଚ। ତୁମର କ୍ୱାଣ୍ଟିଟି ଅନୁସାରେ ପକାଇବ। ଯିଏ ଯାହାକୁ ଯେତିକି ରାଗ ଦରକାର, ସେ ଟିକେ ଅଧିକ ଖାଇବ। ଆମକୁ ଯେତିକି ଦରକାର, ଆମେ ସେତିକି ପକାଇବା। ସେମିତି ମୁଁ କ୍ୱାଣ୍ଟିଟି ଅନୁସାରେ 2 ଚାମଚ ପକାଇଲି। ଭଲସେ ତାକୁ ବି କଷିଦେଲି। ସେପଟେ ମୁଁ ଗୋଟେ ଫାଇନ୍ ପେଷ୍ଟ ବନେଇ ରଖିଛି ପିଆଜ ଆଉ ଟମାଟର। ଏଇଟା ଟିକେ ଭଲସେ କଷି ହେଇଗଲା ପରେ ତାପରେ ମୁଁ ହେଡ଼ି ପେଷ୍ଟଟାକୁ ସେଥିରେ ଆଡ଼୍ କରିଦେବି। ଟମାଟୋ 2ଟା ଆଉ ପିଆଜ 2ଟା, ତା'ର ଝୋଳଟା ଟିକେ ମୋଟା ଆସିବା ପାଇଁ ବୋଲି ମୁଁ ସେଇଟା ବନେଇକି ରଖିଛି, ତ ପୁରା ପେଷ୍ଟ କରିଦେଇଛି। ଦେଖନ୍ତୁ, ଏବେ ସେ ଟମାଟୋ ଆଉ ପିଆଜ ପେଷ୍ଟଟା ଦେଇଦେବି। ସେଇଟା ବି ଭଲସେ କଷିବା। ପକାଇଦେଲି ଟମାଟୋ ହେଇକି ପିଆଜ ପେଷ୍ଟ। ଦେଖନ୍ତୁ, ଫାଇନ୍ ପେଷ୍ଟ ବନେଇବେ, ସେଇଟା ଟିକେ ଖଦରାଲେ ଟେଷ୍ଟ ଲାଗୁଛି। ଆମର କଙ୍କଡ଼ା ଝୋଳଟାର ମସଲାଟା ଯେତିକି ପେଷ୍ଟଟା ଭଲସେ ଫାଇନ୍ ହେଇଥିବ, ସେତିକି ଟେଷ୍ଟ ଲାଗିବ। ତା'ର ଝୋଳ ବି ଯେତିକି ପତଳା କରିବେ, ସେତିକି ଟେଷ୍ଟ ଲାଗିବ। କଙ୍କଡ଼ା ଆଳୁ ଝୋଳ ବାଇଗଣ ବି ଗୋଟେ ପକାଇଲେ ହେବ। ମୁଁ ସେଗୁଡ଼ା କିଛି ପକାଇନି, ଆପଣଙ୍କୁ ମୁଁ ଦେଖାଉଛି। ଏଇଟା କଷା ହେଇସାରୁ ମୁଁ ସେଇଟା ବି ପରେ କହିବି। ଏପଟେ ଏଇଟା କଷା ଚାଲିଛି, ସେପଟେ ଆଉ ଗୋଟେ କଢ଼େଇ ବସେଇଲି। ଗ୍ୟାସ୍ରେ ବସେଇବେ, ତାପରେ ତେଲ ପକାଇବେ। ତେଲ ପକାଇଲା ପରେ ଯେଉଁ କଙ୍କଡ଼ାକୁ ଧୁଆ ଧୁଇ କରିକି ସେଇଟା ହଳଦୀ ଆଉ ଲୁଣ ଦେଇକି ସେଇଟା ଟିକେ ଗୋଳେଇକି ରଖିଥିବେ, ସେଇଟାକୁ ସେଥିରେ ପକାଇଦେବେ। ସେଇଟାକୁ ବି ସେଥିରେ ଟିକେ ଭାଜିଦେବେ। ଭାଜିଦେଲା ପରେ, ପୁରା ଭଲସେ ଭାଜି ହେଇଗଲା ପରେ, ଦେଖନ୍ତୁ, ଭଲସେ ଭାଜିଦେବେ, ନହେଲେ ଟିକେ ଆମିସିଆ ଲାଗିବ। ମୁଁ ସେଇଟାକୁ ଗରମ ପାଣିରେ ପକାଇକି କରିନି। ମୁଁ ପୁରା ପ୍ରୋସେସ୍ ଆଉ କେତେବେଳେ ମୁଁ ସେଇଟା ଦେଖେଇବି, ଧୁଆ ଧୁଇ କରିବାଟା, କଙ୍କଡ଼ା ଧୋଇବାଟା। ଏବେ ଏଇଟା ଦେଖନ୍ତୁ, ଏଇଟା ଏପଟେ କଷା ଚାଲିଛି, ସେପଟେ ସେ କଙ୍କଡ଼ା ଭଜା ଚାଲିଛି। ଏମିତି ଭାଜିବେ। ଭଜା ହେଇସାରିଲା ପରେ ଯେଉଁ ମସଲାଟା କଷିଥିବେ ନା, ସେ ମସଲା କଷାରେ ସେଇଟା କଙ୍କଡ଼ାଟା ଆଡ଼୍ କରିଦେବେ। କରିସାରିଲା ପରେ ମସଲା, କଙ୍କଡ଼ା ସବୁ ଭଲସେ କଷିବେ। ତାପରେ ମୁଁ ଗୋଟେ ଆଳୁ ଗୋଟେ ବି ଭାଜି ରଖିଛି, ଛାଣିକି କଲର୍, ଗୋଲ୍ଡେନ୍ କଲର୍ କରିକି, ସେଇଟା ବି ଆଡ଼୍ କରିବି। ଆପଣମାନେ ବି ସେମିତି ବନେଇବେ, ଆଡ଼୍ କରିବେ। ଏଇଟା ଟିକେ, ଏଇଟା ତ ମୁଁ ଭାଜି ଦେଇଥିଲି ନା କଙ୍କଡ଼ାଟା ତେଲରେ। ଏବେ ପୁରା ବଢ଼ିଆ, ଆଉ ଏତେଟା ଏଥିରେ କଷିବାକୁ ପଡ଼ିବନି। ଖାଲି ଗୋଳେଇ ଏଇ ମସଲା ଆଉ କଙ୍କଡ଼ା ସବୁ ମିଶିଗଲେ ଭଲସେ କଷାକଷି କରିଦେବେ। ହଁ, କଙ୍କଡ଼ା ଆଉ ମସଲା 5 7 ମିନିଟ୍ ପର୍ଯ୍ୟନ୍ତ କଷିବେ, ନହେଲେ ଭଲ ଲାଗିବନି। ତାପରେ ମୁଁ ଟିକେ ଆଳୁ ଟିକେ ଛାଣିକି ରଖିଥିଲି ସେଇ ତେଲରେ, ସେଇଟା ବି ଆଡ଼୍ କରିଦେଲି। ଏମିତି ଏହା କରିବେ, ଆଡ଼୍ କରିବେ। ଆଳୁଟାକୁ ଭାଜିକି ଛାଣିକି ରଖିଥିବେ, ଏମିତି ଆଡ଼୍ କରିବେ। ତାପରେ ଘୋଡ଼ଣୀ ଦେଇଦେବେ, ଘୋଡ଼େଇ ଦେବେ। ଏଇଟା ମୁଁ କଢ଼େଇଟା ବସେଇଲି। ଏମିତି ସେ କଢ଼େଇଟା ଯେଉଁ ଭାଜି ନଥିଲେ କି, ସେଇଟାରେ ଏକା ପାଣି ଟିକେ ଗରମ କରିଦେବେ। ସେ ପାଣି ସେଇଟାରେ ଆଡ଼୍ କରିବେ। ଦେଖନ୍ତୁ, ଏମିତି ପାଣି ଯେତିକି ଆପଣମାନଙ୍କୁ ଦରକାର ପାଣି, ସେତିକି ଆଡ଼୍ କରିବେ। କଙ୍କଡ଼ା ପାଣି ତ ଯେତେ ଝୋଳଟା ଯେତେ ଅଧିକ ହେଇଥିଲେ ବି ସେତେ ଭଲ ଲାଗିବ। ଆପଣ ବି ଆପଣମାନଙ୍କୁ ଯେତିକି ଦରକାର ସେତିକି କରିବେ। ଆଉ ମୋତେ ଏତିକି ଦରକାର ହେଲା, ମୁଁ ଏତିକି ପକାଇଲି ପାଣି। 2 କପ୍ 3 କପ୍ ପାଣି ପକାଇ ଦେଇଛି ମୁଁ କଙ୍କଡ଼ାକୁ ଦେଖିକି, କ୍ୱାଣ୍ଟିଟି ଦେଖିକି। ଆପଣମାନେ ବି ଏମିତି ପକାଇବେ, ଭଲସେ ଗୋଳାଗୋଳି କରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଁ ଆଗରୁ କଙ୍କଡ଼ାରେ ଲୁଣ ଟିକେ ଆଉ ହଳଦୀ ଟିକେ ଦେଇ ଗୋଳେଇକି 15 ମିନିଟ୍ ଛାଡ଼ି ଦେଇଥିଲି। ଏ ବର୍ତ୍ତମାନ ଯେତିକି ଦରକାର ଆଉ ସେତିକି ପକାଇବେ। ଦେଖନ୍ତୁ, ଲୁଣ ମୁଁ ଆଡ଼୍ କରିଦେଇଛି। ଆପଣମାନେ ବି ଲୁଣ ପକାଇଦେବେ। ସବୁ ମସଲା ଫୁଟିଗଲା ପରେ ତା କ୍ୱାଣ୍ଟିଟି ଦେଖି ଲୁଣ ପୁରା ଆଡ଼୍ କଲେ ଭଲ ଲାଗିବ। ଆପଣମାନେ ବି ସେମିତି କରିବେ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ମୋର ଏବେ ହେଇ ଆସିଲାଣି। ବାସ୍ନା ବି ବହୁତ ବଢ଼ିଆ ବାସ୍ନା ହେଉଛି। ଆମିଷ ତରକାରୀକି ଚାରୁଟା ଟିକେ ବହୁତ ବଢ଼ିଆ ଲାଗିବ। ତୁମେ ଆମ୍ବୁଲ ଚାରୁ କର କିମ୍ବା ତେନ୍ତୁଳି ଚାରୁ କର, କିନ୍ତୁ ସାମ୍ବର ବି କର, ଯେଉଁଟା ବି ଖଟା ଟାଇପ୍ର କଲେ ଏକା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ସେମିତି ବନେଇବେ। ମୁଁ ଟିକେ ଚାରୁ ଏପଟେ ବନାଉଛି, ଦେଖନ୍ତୁ। ଗରମ ପାଣି ବନେଇଦେବେ। ସେଥିରେ ଟିକେ ଆମ୍ବୁଲ, ହଳଦୀ, ଗୁଡ଼ ଆଉ ଚିନି ଟିକେ ଦେଇଦେବେ। ଦେଇକି ସେଇଟାକୁ 10 ମିନିଟ୍, 10 ମିନିଟ୍ ଫୁଟିଗଲା ପରେ ସେଥିରେ ପର୍ଜଣାରେ ଶୁଖିଲା ଲଙ୍କା, ପୁଣି ରସୁଣ ଆଉ ପଞ୍ଚ ଫୁଟଣ ଦେଇକିରି ଫୁଟେଇ ଦେବେ। ଏଇ ଦେଖନ୍ତୁ, ପଞ୍ଚ ଫୁଟଣ ମୋର ପଡ଼ିଯାଇଛି। ଆଉ ସେଥିରେ ଟିକେ ହିଙ୍ଗ ଦେଇଦେବେ। ତାପରେ ରସୁଣ ଆଉ ତେଜ ଆଉ ମେରସୁଙ୍ଗା ପତ୍ର, ମୋ ପାଖରେ ଆଭେଲେବଲ୍ ନଥିଲା, ମେରସୁଙ୍ଗା ପତ୍ର ସେଥିରେ ପକାଇଦେବେ। ଆଉ ଟିକେ ଘାଣ୍ଟିକି ଯେଉଁଟା ଫୁଟେଇଥିବେ ପାଣିରେ ଆମ୍ବୁଲ ଗୁଡ଼ ଦେଇକି, ସେଇଟାକୁ ସେଥିରେ ପକାଇଦେବେ। ଏ ଦେଖନ୍ତୁ, ଚାରୁ ପ୍ରସ୍ତୁତ ହେଇଗଲା। ମୋର ଏପଟେ କଙ୍କଡ଼ା ଝୋଳ ବି ରେଡ଼ି ହେଇଗଲାଣି। ଦେଖନ୍ତୁ, ଏବେ ଆମେ ପରସିବା। ପୁରା ହେଇଗଲା। ହେଇଗଲା ପରେ ଗୋଟେ ପୁରା ବନ୍ଦ କରିଦେବେ, ଟିକେ ଘୋଡ଼ଣୀଟା ଦେଇଦେଇକି 10 ମିନିଟ୍ ପରେ ପରସି ଦେବେ। ଆଉ ଦେଖନ୍ତୁ, ଭାତ ସହିତ ଚାରୁ, କଙ୍କଡ଼ା ଝୋଳ, ମଟନ୍ ତରକାରୀ। ଆଜିର ରେସିପି ଏଇଟା ଆମର। ଆପଣମାନେ ବି ଏମିତି ବନେଇବେ, ଖାଇବେ। ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ରୋଷେଇ ଦେଖିବା ପାଇଁ ଚ୍ୟାନେଲରେ କମେଣ୍ଟ କରନ୍ତୁ। ଆଉ କେଉଁ ରେସିପି ଆପଣଙ୍କୁ ଦେଖିବାକୁ ଇଚ୍ଛା ତ ମୋ ବୋଉ ରୋଷେଇରେ ଆମକୁ ସେଇ ରେସିପି ନେଇ ଆସିବୁ। Thank you for watching.